बड़ खबर आसी पहुंची अमरकर बाण नवीन को आम नवीन पटनायक को नेता बाछिथिलु आशा करथिलु सब दायित्व से निजे नेबे विजयर श्रेय जेमिति नेउथिले पराजयर भी दायित्व नवीन पटनायक नेबा आवश्यक समीक्षा करी ठिकणा बाटरे दल को चलैले दल चालिबो कहिले बीजेडीर वरिष्ठ नेता अमर प्रसाद शतपथी पांड्यान को आम नेता करिनथिलु आम नवीन बाबू को ही नेता बाछिथिलु से जवाब देवा दरकार काहीकि आज ये परिस्थिति अमर प्रसाद शतपथी जे वरिष्ठ बीजेडी नेता ए प्रतिक्रिया रखिछन्ति नजर पकांतु तांको प्रतिक्रिया उपरे सर काहीकि आपण मन को मतांतर मनांतर जन नवीन बुने कथा नोटिस करू नथि कि एते सब मु कहबे से कथा उत्तर से सभापति नवीन पटनायक देबे आमे नेता तांको बाछितलु आशा करदुलु सब दायित्व से नेबे କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟୋରି ରସିଆନ୍ ଦାୟିତ୍ୱ ନେଉଥିଲେ ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକଣା ମଧ୍ୟ ଚଲେଇଲେ ହିଁ ଦଳ ଚାଲିବ ମୁଁ ସେଇ କଥାଟି କହିଛି ଲୋକ ପାଣ୍ଡିଆନ୍ଙ୍କୁ କହୁଛନ୍ତି ପାଣ୍ଡିଆନ୍ ଦୋଷୀ ଲୋକ କାହାର ଭିନ୍ନ ମତ ଥିଲେ ମୋର ମତ ହେଉଛି ଆମେ ତାଙ୍କୁ ନେତା କରିନଥିଲୁ ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ ତେଣୁ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ ସିଏ ଜବାବ ଦେବେ କାହିଁକି ହେଲା ନା ଆମେ ଅନ୍ୟମାନଙ୍କୁ କାହିଁ ପଚାରିବା ଏ ଭୁଲ କଥା ଏ ଯେଉଁମାନେ କହୁଛନ୍ତି ସେମାନେ ଠିକ ଭାବରେ କଥାଟି ତାଙ୍କ ବିଚାରରେ କରୁଥିଲେ କିନ୍ତୁ ମୋ ବିଚାର ସେଟା ଠିକ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।